ଦଶହରା ଓ ବଳଦ ଯାତ୍ରା ପାଇଁ ଚଳଚଞ୍ଚଳ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଦିନକ ପରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ବଳଦ ଯାତ୍ରା। ସେଥିପାଇଁ ଭୁବନର ସାହି ସାହିରେ ଏବେ ବଳଦଗୁଡ଼ିକୁ ଶୋଭାଯାତ୍ରାରେ ଚାଲିବା ପାଇଁ ଅଭ୍ୟସ୍ତ କରାଯାଉଛି। ସାହିର ପିଲା ଓ ଯୁବକମାନେ ଉତ୍ସାହର ସହ ବଳଦ ସାଙ୍ଗରେ ବାଜା ବଜାଇ ସାହି ପରିକ୍ରମା କରୁଛନ୍ତି। ସେପଟେ ଦଶହରା ପାଇଁ ଏବେ ଭୁବନର ଘରେ ଘରେ ଉତ୍ସବର ପରିବେଶ। ଦୂରଦୂରାନ୍ତରୁ ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ଘରେ ଭିଡ଼ ଜମାଇଲେଣି। ପ୍ରଶାସନିକ ସ୍ତରର ସମସ୍ତଙ୍କ ସହଯୋଗରେ ଆମେ ସେ ରାସ୍ତାକୁ ସର୍ଭେ କରିଛୁ ଏବଂ କେଉଁଠି ପାନୀୟ ଜଳ ଦରକାର, କେଉଁଠି ପୋଲିସ ପ୍ରଶାସନର ଆବଶ୍ୟକତା ଅଛି, ଆଉ କେଉଁ ଜାଗାରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେତିକି ଶୌଚାଳୟ ତିଆରି ହେଇଛି ସେ ଶୌଚାଳୟକୁ ତୁରନ୍ତ ଖୋଲିବେ। ଯେଉଁଠି ଇଲେକ୍ଟ୍ରିକ୍ ଲାଇଟ୍ ଅଛି ଉପରକୁ ଉଠାଇବା ପାଇଁ ଦରକାର ପଡ଼ିବ, ସେଠି ମଧ୍ୟ ଇଲେକ୍ଟ୍ରିକ୍ ବନ୍ଧୁମାନେ କହିଛନ୍ତି ଯେ ସେ ଜାଗାରେ ଉପରକୁ ଉଠାଇବେ। ଏବଂ ଯାତ୍ରା ଚଳିତ ବର୍ଷ ବହୁତ ଜାକଜମରେ ହେବ, ଆଉ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଦର୍ଶକ ଆସିକି ଶ୍ରଦ୍ଧାଳୁ ଆସିକି ଏ ଯାତ୍ରାକୁ ଉପଭୋଗ କରିବେ। ବହୁତ ଖୁସି ଆଉ ଆନନ୍ଦ ମନରେ ଏ ଯାତ୍ରା ପାଳନ ହୁଏ, ଆମର ତ ପର୍ବ, ଆଉ ବହୁତ ଖୁସି ଲାଗେ। ଆଉ ବାପା ଜେଜେବାପା ମାନେ କୁହନ୍ତି ଆମର ଏଇଟା ବହୁତ ବଡ଼ ପର୍ବ ବୋଲି ଆମ ଗାଁର, ଆଉ ସମସ୍ତେ ବହୁତ ଖୁସି ଆନନ୍ଦରେ ବଳଦ ବୁଲାନ୍ତି, ଦୁର୍ଗା ମେଢ଼ ହୁଏ, ବହୁତ ଆଡ଼େ ଯାତ୍ରା ତୀର୍ଥ ମାନେ ଭଲ ମନ୍ଦ ପିଠାପଣା ଘର ପୁରା ମାନେ ବାସେ, ବଢ଼ିଆ ଲାଗେ। ଆଉ ଗାଁ ସବୁଆଡ଼ୁ ଝିଅ ଝିଆଣୀ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକାଯାଏ ଏଇ ଆମ ପର୍ବରେ, ଆଉ ଏଇ ପର୍ବ ହେଉଛି ଆମର ବହୁତ ବଡ଼ ପର୍ବ। ଅତୀତରେ ଭୁବନର ଥୋରିଆ ସମାଜର ଲୋକେ ଲାଖ, ଝୁଣା, ତୁଳା, ସିଂହ, ପିତ୍ତଳ, କଂସା ବାସନ ଆଦି ସାମଗ୍ରୀ ବଳଦ ପିଠିରେ ଲଦି ରାଜ୍ୟ ଓ ରାଜ୍ୟ ବାହାରକୁ ବ୍ୟବସାୟ କରିବାକୁ ଯାଉଥିଲେ। ବର୍ଷ ସାରା ବଳଦ ସେମାନଙ୍କୁ ବ୍ୟବସାୟରେ ସାହାଯ୍ୟ କରୁଥିବାରୁ କୃତଜ୍ଞତାପୂର୍ବକ ବିଜୟା ଦଶମୀରେ ନିଜ ବଳଦକୁ ପୂଜାର୍ଚ୍ଚନା କରି ସୁସଜ୍ଜିତ ବେଶରେ ଗାଁ ପରିକ୍ରମା କରାଇ ଶୁଭ ଅନୁକୂଳ କରୁଥିଲେ। ଏବେ ଆଉ ବଳଦ ଦୂରଯାତ୍ରା କିମ୍ବା ମାଲ ପରିବହନ ପାଇଁ କାମରେ ଆସୁନଥିଲେ ବି ସେହି ପରମ୍ପରାକୁ ମନେ ପକାଇ ପ୍ରତିବର୍ଷ ବିଜୟା ଦଶମୀ ଓ ଏକାଦଶୀ ରାତିରେ ବଡ଼ ଧୁମ୍ଧାମ୍ରେ ବଳଦ ଯାତ୍ରା ପାଳନ କରାଯାଉଛି। ଅତୀତରେ ଗ୍ରାମଦେବତୀ ମା ବଣିଜାରୀଙ୍କ ଆଶୀର୍ବାଦ ନେଇ ଦୂରସ୍ଥାନକୁ ବଳଦ ନେଇ ଯାଉଥିଲେ ଥୋରିଆ ସମାଜ ଲୋକେ, ତେଣୁ ବଳଦ ଯାତ୍ରା ଦିନ ମା ବଣିଜାରୀଙ୍କ ପୀଠକୁ ପରିକ୍ରମା ପୂର୍ବକ ସମ୍ମାନ ପ୍ରଦର୍ଶନର ପରମ୍ପରା ଏବେ ବି ଚାଲିଆସୁଛି। ଶହ ଶହ ବର୍ଷ ଧରି ଏହି ପ୍ରଥାକୁ ଥୋରିଆ ସମାଜ ସମେତ ଅନ୍ୟ ସମାଜର ଲୋକେ ଉତ୍ସାହର ସହ ପାଳନ କରିଆସୁଛନ୍ତି। ଏ ଆମର ବହୁତ ବର୍ଷ ପୂର୍ବରୁ ଯେତେବେଳେ କୌଣସି ପ୍ରକାର ଯାନଫାନ କିଛି ନଥିଲା ସେତେବେଳେ ମରୁଭୂମିରେ ଉଟରେ ବ୍ୟବସାୟ ପତ୍ର କରୁଥିଲେ। ଆମର ଏଠି ଆମ ଯେ ଥୋରିଆ ସମାଜ, ଆମ ଓଡ଼ିଶାର ଯେଉଁ ଥୋରିଆ ସମାଜ, ଏସବୁ ବଳଦ ପିଠିରେ ସବୁ ମାଲପତ୍ର ନେଇ ବ୍ୟବସାୟକୁ ବ୍ୟବସାୟ ପତ୍ର କରୁଥିଲେ। ତେଣୁ ଆମର ଏଇ ଯେଉଁ ଦଶହରା ପର୍ବ, ଦଶହରା ପୂଜା ପର୍ବଣ ପାଇଁ ଆମର ଏ ମହାଳା ଦିନଠୁ ସବୁ ଆରମ୍ଭ ହୁଏ। ଗ୍ରାମର ପଶ୍ଚିମପଟରେ ମା ବଣିଜାରୀ ଠାକୁରାଣୀ, ଏ ମା ବଣିଜାରୀଙ୍କ ପାଖରେ ଖୁଣ୍ଟ ପଡ଼େ, ପୂଜା ପାଠ ହୁଏ, ଇଏ ସବୁ ହେଇକି କେବଳ ମାନେ ବ୍ୟବସାୟ ଯାତ୍ରା ପାଇଁ ଆମର ମା ବଣିଜାରୀଙ୍କୁ ପୂଜା କରାଯାଏ। ଯେମିତି ଚଳିତ ବର୍ଷ ଶାନ୍ତି ଆଉ ଶୃଙ୍ଖଳାରେ ଏ ବଳଯାତ୍ରା ସମାପନ ହେବ, ସେଥିପାଇଁ ସମସ୍ତେ ଆଗ୍ରହ ସହକାରେ ବି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ତା ସହିତ ଆଜି ଗତକାଲି ଠାରୁ ଅନ୍ୟ ପାଠକର ସମସ୍ତ ବଳଦ ଗାଁର ଯେତେକ ସବୁ ଅଭ୍ୟାସ ପାଇଁ ରିହର୍ସାଲ୍ରେ ଅଭ୍ୟାସ କରିକି ଗାଁ ସାରା ପରିଭ୍ରମଣ କରୁଛନ୍ତି। ବଳଦ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।